ଯେଉଁମାନେ +2 ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଫେଜ୍ 2 ଆରମ୍ଭ ହେଇଯାଇଛି। ଆପଣ ଜଲ୍ଦି ଜଲ୍ଦି ଯାଇ ନିୟରେଷ୍ଟ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଆବେଦନ କରନ୍ତୁ। ଯଦି ନ ଯାଇପାରିବେ, ତାହେଲେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି +2 ଫର୍ମ କେମିତି ଆବେଦନ କରିବେ। ତ ଗୁଗଲ କ୍ରୋମ୍ ଓପନ୍ କରିବେ, ସର୍ଚ୍ଚ ବାରରେ ଟାଇପ୍ କରିବେ ଯେଉଁଟାକି ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ପୋର୍ଟାଲ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ଡାଇଲଗ ବକ୍ସଟି ଓପନ୍ ହେଇଯିବ, ଯେଉଁଟାକି +2, +3, ପିଜି ସବୁ ଗୁଡ଼ିକ ଡାଇଲଗ ବକ୍ସଟି ଆପଣମାନଙ୍କୁ ଶୋ ହେଇଯିବ। ତ ଆପଣମାନଙ୍କର ଦରକାର କେଉଁଠି ନା ହାୟର ସେକେଣ୍ଡାରୀ ଏଜୁକେସନ୍ +2। ତ +2 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ଡାଇଲଗ ବକ୍ସଟି ଶୋ ହେଇଯିବ, ଯେଉଁଟାକି ଡିଟେଲ୍ସ ନୋଟିସ୍ ଯେଉଁଟା ବାହାରିଛି, ଯେଉଁଟାକି ଆପଣଙ୍କର ଡେଟ୍ 24/8/2026ରେ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି 31/8/2026। ତ ଡେରି କରନି, ଯାଇକରି ଯୋଗାଯୋଗ କରିକି ନିଶ୍ଚିନ୍ତ ପକାନ୍ତୁ, ନହେଲେ ସାଇଟ୍ ସ୍ଲୋ ହେଇଯିବ। ତ ତାପରେ ଆପଣମାନେ କ'ଣ କରିବେ ନା ଷ୍ଟୁଡେଣ୍ଟ ଲଗଇନ୍ ଦେଖିବେ, ଗୋଟେ ଷ୍ଟୁଡେଣ୍ଟ ଲଗଇନ୍ ଥବ, ଯେଉଁଟା ଆପଣମାନଙ୍କର ଯଦି ଲଗଇନ୍ ଥବ କରିବେ, ନହେଲେ ନ୍ୟୁ ରେଜିଷ୍ଟ୍ରେସନ କରିବେ। ତ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ବହୁତ ଗୁଡ଼ିଏ ଅପସନ୍, ଯେଉଁଟାକି ଆପଣମାନଙ୍କର ନେମ୍, ମୋବାଇଲ ନମ୍ବର ଆଉ ମେଲ୍ ଆଇଡି ଦେଇ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରି, ଓଟିପି ଦେଇ ଆପଣମାନେ ପାସୱାର୍ଡ଼ରେ କ୍ରିଏଟ୍ କରିକି ଲଗଇନ୍ କରିପାରିବେ। ଯେଉଁମାନଙ୍କର ଲଗଇନ୍ ଅଲରେଡ଼ି ଅଛି, ସେମାନେ ଲଗଇନ୍ ଉପରେ କ୍ଲିକ୍ କରିକି ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଯେଉଁଟା ଦେଇଥିବେ, ସେଇଟା ଲେଖିକି ଆପଣ କ୍ୟାପଚା ଦେଇକି ଆପଣ ଲଗଇନ୍ କରିକି ଫର୍ମଟିକୁ ଆବେଦନ କରିପାରିବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଫର୍ମଟି ଆବେଦନ କରିପାରୁନାହାନ୍ତି, ତାହେଲେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କର ଫର୍ମଟିକୁ ପକାଇ ଦେଇପାରିବି। ଜୟ ଜଗନ୍ନାଥ।